ତମେ ଯେତେ ଥର ପ୍ରମୋଟ କରିବ ଉତ୍ତମ ସଦ ଯେତେ ଥର ପ୍ରମୋଟ କରିବ ପଞ୍ଜାବ ପ୍ରମୋଟ କରିବ ଯେତେ ଉଗ୍ର ରୂପ ନେଉଛି ବ୍ରହ୍ମଗିରି ଦଳୀୟ କନ୍ଦଳ। ବିଜେଡି ଦଳରେ ଏବେ ବିରାଟ ଫାଟ। ସଞ୍ଜୟଙ୍କୁ ଘାରିଛି କୈଳାସଙ୍କ ଭୟ। ଲୋକ ଲଗାଇ କରିଛନ୍ତି ମରଣାନ୍ତକ ଆକ୍ରମଣ। ସମର୍ଥକମାନେ ଆରମ୍ଭ କରିଛନ୍ତି ଆତଙ୍କରାଜ। ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ବ୍ରହ୍ମଗିରି ବିଜେଡିର ଗୋଷ୍ଠୀ କନ୍ଦଳ। ବିଜୁ ଜନତା ଦଳର ଆଶାୟୀ ବିଧାୟକ ପ୍ରାର୍ଥୀ ତଥା ବ୍ରହ୍ମଗିରି ବ୍ଲକ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ାଙ୍କୁ ହୋଇଛି ଅତର୍କିତ ଆକ୍ରମଣ। କୃଷ୍ଣପ୍ରସାଦ ବ୍ଲକରେ ଏକ ସାଙ୍ଗଠନିକ ବୈଠକ ସାରି ଫେରୁଥିବା ବେଳେ ଜହ୍ନିକୁଦା ଜେଠି ନିକଟରେ ଆକ୍ରମଣ କରିଛନ୍ତି 20ରୁ ଉର୍ଦ୍ଧ ବିଜେଡି କର୍ମୀ ଓ ଏମାନଙ୍କ ମଧ୍ୟରେ ରହିଛନ୍ତି କୃଷ୍ଣପ୍ରସାଦ ବ୍ଲକ ଯୁବ ବିଜେଡି ସଭାପତି ଅଭୟ ତରାଇ। ତେବେ ଆକ୍ରମଣକାରୀମାନେ ଆକ୍ରମଣ କରୁଥିବା ବେଳେ ସଞ୍ଜୟ ଦାସ ବର୍ମାଙ୍କ ନାଁ ନେଇ ଗାଳିଗୁଲଜ କରିବା ସହ ବିନା ସଞ୍ଜୟରେ କୁଆଡ଼େ ଆସିଛୁ ବୋଲି ପ୍ରଶ୍ନ କରିବା ସହ ଆଜିଠାରୁ ଆଉ କୃଷ୍ଣପ୍ରସାଦ ଆସିଲେ ଅବସ୍ଥା ଖରାପ କରିଦେବୁ ବୋଲି ଧମକ ଦେଇଛନ୍ତି। ଏପରିକି ତାଙ୍କୁ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିବାକୁ ମଧ୍ୟ ବାଟ ଓଗାଳିଥିଲେ। ପରେ ସେ ସାତପଡ଼ା ଫାଣ୍ଡିରେ ଆସି ଏକ ଲିଖିତ ଅଭିଯୋଗ କରିବା ସହ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ମୋତେ କୃଷ୍ଣପ୍ରସାଦର ବହୁ ବୁଦ୍ଧିଜୀବୀ ଏବଂ ବିଜୁ ଜନତା ଦଳର କର୍ମୀ ଏବଂ କିଛି ଜନସାଧାରଣଙ୍କର ନିବେଦନ ପରେ ମୁଁ ଯାଇଥିଲି। 2 ଦିନ ହେଲାଣି କଣ୍ଟିନ୍ୟୁ ଯାଉଥିଲି କୃଷ୍ଣପ୍ରସାଦ ଏବଂ 20ରୁ 30 ଖଣ୍ଡ ଗ୍ରାମବାସୀଙ୍କ ସହିତ କିଛି ଜନସାଧାରଣଙ୍କ ସହିତ ତାଙ୍କର ଗ୍ରିଭାନ୍ସ ବି ଶୁଣିଥିଲି। ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିଥିଲି ଆଉ କାଲି 4:30 ଫେରିବା ସମୟରେ ଜହ୍ନିକୁଦାଠାରେ ଆତର୍କିତ ଭାବରେ ଆମର ବିଜୁ ଜନତା ଦଳର ବିଜୁ ଯୁବ ଜନତାର ସଭାପତି କୃଷ୍ଣପ୍ରସାଦ ବ୍ଲକର ତାଙ୍କ ନେତୃତ୍ୱରେ 20ରୁ 30 ଜଣ ପାଖାପାଖି ଯୁବକମାନେ ଏବେ ଆସିକରି ଆତର୍କିତ ଆକ୍ରମଣ କଲେ, ଯେଉଁଟାକି ମୁଁ ବୁଝିପାରିଲିନି ଆତର୍କିତ କାହିଁକି ଏଭଳି ଗୋଟେ ଘଟଣା। ମୁଁ ତ ସେଇ ଗୋଟାକ ଆଶ୍ଚର୍ଯ୍ୟ ହେଲି। ସେମାନେ କହିଲେ ସଞ୍ଜୟ ଦାସବର୍ମାଙ୍କୁ ନ ପଚାରି ତମେ କୃଷ୍ଣପ୍ରସାଦରେ କାହିଁକି ବାରମ୍ବାର ଆସିକରି ବୈଠକ କରୁଛ। ମୁଁ ଜଣେ ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ସାଧାରଣ ଲୋକଙ୍କର ଯାହା ସମସ୍ୟା ହେଲା ମୋତେ ଯଦି ଡାକୁଛନ୍ତି, ମୁଁ ଜଣେ ସାଂଗଠନିକ ହିସାବରେ ମୁଁ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ ହେବ ବିଜୁ ଜନତା ଦଳ ପାଇଁ ପ୍ରତି ବ୍ଲକରେ ଜନସାଧାରଣ ପାଇଁ କାମ କରିଛି। ତେଣୁ ଏମାନେ ସେଥିରେ ଅସହିଷ୍ଣୁ ହେଇ ସଞ୍ଜୟ ଦାସବର୍ମାଙ୍କ ସମର୍ଥକମାନେ ଅସହିଷ୍ଣୁ ହେଇ ଏଭଳି ଏକ ଘୃଣ୍ୟ କାର୍ଯ୍ୟକ୍ରମ କରିଛନ୍ତି, ଅଗଣତାନ୍ତ୍ରିକ ପଦ୍ଧତିରେ କାଲି ମୋ ଉପରେ ଆତଙ୍କିତ ଆକ୍ରମଣ କରିଛନ୍ତି। ନାଇଁ ସବୁ ତ ଠିକ୍ଠାକ୍ ଥିଲା, ମୋର ତାଙ୍କ ଭିତରେ ଡିଫରେନ୍ସର କାରଣ ହେଲା ଯେଉଁଦିନ 5T ସଚିବ ଭୋଲାନାଥଙ୍କ ପରିକଳ୍ପନା ଭିତ୍ତିଭୂମି ପକାଇବା ପାଇଁ ଆସିଥିଲେ, ସେଦିନ ଆମେ ତାଙ୍କୁ ସ୍ୱାଗତ କରିଥିଲୁ ଏବଂ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଲାନାଥ ପରିକଳ୍ପନା ପାଇଁ ଅର୍ଥ ମଞ୍ଜୁର କରିଥିଲେ ଆମେ ସେହିଦିନ ବି 5T ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲୁ। ତେଣୁ ଏସବୁ କରିବାରେ ସେ ଅସହିଷ୍ଣୁ ହୋଇ ସେହିଦିନଠାରୁ ତାଙ୍କ ମୋ ଭିତରେ ଦୂରତାଟା ବଢ଼ିଛି। ନବୀନ ପଟ୍ଟନାୟକ ତ 25 ବର୍ଷ ଶାସନ ଭିତରେ ସମସ୍ତେ ଜାଣିଛନ୍ତି ଯେ ବିଶୃଙ୍ଖଳା କରିଛି, ତାଙ୍କ ଉପରେ ଆକ୍ସନ ନେଇଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଅଛି, ଯେଉଁମାନେ ବିଶୃଙ୍ଖଳାକାରୀ ସେମାନଙ୍କ ଉପରେ ନିଶ୍ଚିତ ଆକ୍ସନ ନେବେ ଏବଂ ତାଙ୍କୁ ଦଳର ଅନୁଶାସନ ଭିତରେ ନିଶ୍ଚିତ କାର୍ଯ୍ୟ କରିବେ ମୋର ଆଶା ବିଶ୍ୱାସ ଅଛି। ବ୍ରହ୍ମଗିରି 28 ନମ୍ବର ଜୋନ୍ର 2-2 ଥର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇ ଆଗାମୀ ନିର୍ବାଚନରେ ବିଜେଡିରୁ ଟିକେଟ୍ ଆଶାୟୀ ରହିଛନ୍ତି କୈଳାସ। ପୂର୍ବରୁ ସଞ୍ଜୟଙ୍କର ସେ ଅତ୍ୟନ୍ତ ଘନିଷ୍ଠ ହୋଇଥିବା ବେଳେ କିଛି ମାସ ତଳେ କୌଣସି କାରଣକୁ ନେଇ ଦୁହିଁଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇଥିବା ବ୍ରହ୍ମଗିରିରେ ଚର୍ଚ୍ଚା ହୋଇଥିଲା। ସଞ୍ଜୟଙ୍କ ସମସ୍ତ କାର୍ଯ୍ୟକ୍ରମରୁ ଦୂରେଇ ପିନାକୀଙ୍କ ଅତି ନିକଟତର ହୋଇ କାର୍ଯ୍ୟ କରୁଥିଲେ କୈଳାସ। ତେବେ ଉଭୟ ଏବେ ବିଜେଡି ଟିକେଟ୍ ଆଶାୟୀ ଥିବାବେଳେ କୈଳାସକୁ ଆକ୍ରମଣ ସଞ୍ଜୟଙ୍କ ପ୍ରାୟୋଜିତ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ମୁଁ ମୋ ବ୍ୟକ୍ତିଗତ ଭାବରେ ଯାହା ଚିନ୍ତା କରୁଛି ମୁଁ ସେଥିରେ ଗଭୀର ଭାବରେ ମର୍ମାହତ। ଆମେ ତାକୁ ଗଭୀର ଭାବରେ ନିନ୍ଦା ମଧ୍ୟ କରୁଛୁ। ସଞ୍ଜୟ ଦାସବର୍ମାଙ୍କ ଭଳି ଜଣେ ଲୋକ ଯିଏ ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରୁଥିଲେ ଏଠି, ସେ କ'ଣ ପାଇଁ କୈଳାସ ପରିଡ଼ା ତାଙ୍କର କ'ଣ କ୍ଷତି କଲା? କୈଳାସ ପରିଡ଼ା ତ ଜଣେ ଶୃଙ୍ଖଳିତ କର୍ମୀ, ତାଙ୍କୁ ଏଭଳି ଭାବରେ କାହିଁକି ଆଟାକ୍ କଲେ? ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ତାଙ୍କର ଏଇ ଯେଉଁ ରୁଗ୍ଣ ମାନସିକତା ତାକୁ ଆମେ ନିନ୍ଦା କରୁଛୁ ଏବଂ ଭବିଷ୍ୟତରେ ବ୍ରହ୍ମଗିରିବାସୀଙ୍କୁ ଅନୁରୋଧ କରିବି ମୁଁ ତାଙ୍କର ଏଇ ଯେଉଁ ଘୃଣ୍ୟ ମାନସିକତା, ତାଙ୍କର ଏଇ ଯେଉଁ ଚିନ୍ତାଧାରା, ସେଥିପାଇଁ ଉଚିତ ଜବାବ ତାଙ୍କୁ ଦେବେ। ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଯେଉଁ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଯେଉଁ ଦଳର ସଭାପତି ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ,
যে হিংসাকু কেবে হেলে প্রশ্রয় দিয়ে না এবং যেতবে যা বিশৃঙ্খলা সি অনুভব করছেন তা বিরুদ্ধে দৃঢ় কার্যানুষ্ঠান নিয়েছেন তেমন এ বাবদে নবীন পট্টনায়ক বা দল নিশ্চিত ভাবে বিহিত কার্যানুষ্ঠান নব বলে আশা করছি। তবে আগক রয়েছে সাধারণ নির্বাচন, উগ্র হবার লাগিছে বিজেডি কলি, তবে আগক কেউ মোড় নেউছি ও দল মধ্যে হিংসা ঘটাই কর্মী ও নেতা উপরে বিজেডি কি কার্যানুষ্ঠান নেউছি তাহা উপরে সমস্ত নজর। ব্যুরো রিপোর্ট, রিপোর্টার্স টুডে।